ପେନ୍ସନଭୋଗୀଙ୍କ ପାଇଁ ନୂଆ ନିୟମ। ଏଣିକି କରିବାକୁ ପଡ଼ିବ ଏହି କାମ, ନଚେତ୍ ମିଳିବନି ଟଙ୍କା। କେନ୍ଦ୍ର ସରକାରୀ ଅଫିସରମାନଙ୍କ ପାଇଁ ବଡ଼ ଖବର। ପେନ୍ସନ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ପେନ୍ସନ ପାଇବା ପୂର୍ବରୁ ଆଉ ଏକ ବଡ଼ କାମ କରିବାକୁ ହେବ, ନଚେତ୍ ଟଙ୍କା ପାଇବାରୁ ବଞ୍ଚିତ ହେବେ ପେନ୍ସନଭୋଗୀ। ପେନ୍ସନ ପାଇବା ପାଇଁ ସରକାରୀ କର୍ମଚାରୀମାନଙ୍କୁ ଏବେ ଅନଲାଇନରେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଅନଲାଇନରେ ଇଏଚ୍ଆର୍ଏମ୍ଏସ୍ 2.0 ପୋର୍ଟାଲ ଜରିଆରେ ପେନ୍ସନ ଫର୍ମ ଇଏ ପୂରଣ କରିବେ ସରକାରୀ କର୍ମଚାରୀ। କେନ୍ଦ୍ର ସରକାରୀ କାର୍ଯ୍ୟାଳୟରୁ ଅବସର ନେଉଥିବା ସମସ୍ତ କର୍ମଚାରୀଙ୍କୁ ଏଣିକି ଅନଲାଇନ ଫର୍ମ ପୂରଣ କରିବାକୁ ହେବ। ଏଣିକି କାଗଜ କଲମରେ ହୋଇଥିବା ଫର୍ମ ପୂରଣକୁ ଗ୍ରହଣ କରାଯିବ ନାହିଁ। ପୂର୍ବରୁ ପେନ୍ସନ ପାଇଁ ଆବେଦନ ଫର୍ମ କାଗଜରେ ପୂରଣ ହୋଇପାରୁଥିଲା, କିନ୍ତୁ ଏବେ କେନ୍ଦ୍ର ସରକାର ଏଥିରେ ପରିବର୍ତ୍ତନ ଆଣିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅନଲାଇନ ଫର୍ମ ପୂରଣ କରିବା ବାଧ୍ୟତାମୂଳକ କରାଯାଇଛି। ସରକାରୀ ପ୍ରକ୍ରିୟାଗୁଡ଼ିକୁ ମଧ୍ୟ ଡିଜିଟାଲ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ଏବଂ ଉଦାହରଣ ହୋଇପାରିବ ବୋଲି କୁହାଯାଇଛି। ଅନଲାଇନ ପୋର୍ଟାଲ ପେନ୍ସନ ପ୍ରକ୍ରିୟାକୁ ସରଳ ଏବଂ ପ୍ରଭାବୀ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ତେବେ ଏହି ପରିବର୍ତ୍ତନ ପରେ ପେନ୍ସନ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିବାକୁ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯିବ।